ଜୋସନା ପଇସା ପତ୍ର ଗଡ୍ରେଜ ଚୋରି କରିଛି ନେଚି ନେଚି କ'ଣ କରିଛି କି ଏଇ ପଇସା ଚୋରି କରିଛି କି ହଉ କର ଗଡ୍ରେଜ ଚୋରି କରିଛି ନା ଏଇଟା ଚୋରି କରିଛି କାଡ଼େ ମୁହଁଟା ଟିକେ ଦେଖୁଛୁ ଆଗିକି ଆଜି ଆଜିର ବର୍ତ୍ତମାନ ଖାଇବା ଚାଲିବ ଖାଇବା କମ୍ପିଟିସନ ଦେଖିବା କିଏ ପାରୁଛି ଖାଇବା କମ୍ପିଟିସନରେ ମୁଁ ଆପଣମାନଙ୍କୁ ଦେଖେଇବି ଖାଇବା କମ୍ପିଟିସନ କେମିତି ଚାଲିବ କମ୍ପିଟିସନରେ କିଏ କିଏ ଭାଗ ନେଉଛନ୍ତି କିଏ ଜିତିବ ଯାଉଛି ଖାଇବା ପାଖକୁ ଆମ ଖାଇବା ଚାଲିଛି ଧର୍ମପତ୍ନୀ ବଇଛନ୍ତି ପାଖରେ ବବି ଆମ ବଇଛି ସେକରେ ଖାଇବା ଜୋସ ଚାଲିଛି ଆଉ ଜଣେ ଯାଇ ଖାଇକି ଆଉ ଖାଇବାକୁ ଆସିଛି ମୁଁ ଖାଇବା ପାଇଁ ଆସିଛି ହଁ ଖାଇବାକୁ ଅଛି ହଁ ଖା ଧର୍ମପତ୍ନୀ ଆମର ଜୋରିଆ ଖାଉଛି ପୁରା ଥାଳ ତାଟିଆ ନାହିଁ ଜୋସୁନା ତାର ଆମ୍ବୁଲ କଟା ଖାଇବ ବୋଲି ନାଗିଛି ଲିପୁର ଭାତ ଅଛି ଲିପୁ ତାର ଖାଉଛି ବର୍ତ୍ତମାନ ବବିଶକର ବସୁଛି କହିବା ପାଇଁ ଆମର ଫେଭରାଇଟ୍ ଖାଇବା ମୋର ବି ଶୁଖୁଆ ଅଛି ଏଇ ଶୁଖୁଆ ସବୁ ଅଛି ଶୁଖୁଆ ଭାତ ଦୁଇଟା ଭାତ ଧରିକି ଆସିଲା ଅଭ୍ୟାସ କରୁଛି ଶାଶୁଘରେ କେମିତି ଦିଆଯିବ ପରିଶିବ ତୁ ବା ନ ଖାଇବା ଚାଲିଛି ପୁଣି ଆସିଗଲା ଖାଇବା ଜୋସ୍ନା ମନ ଖୁସି ତାର ଆମ୍ବୁଲ କଟା ଖାଉଛି ନା କଇଁଆ କଟା ବିଷୟ ବୋଲି ତା ମନ ଭାରି ଆହୁରି ଖୁସି ଲିପୁ ତାର ଖାଉଛି ଆମ ବବି ବିଷୟ କରି ପଖାଳ ଭାତ ଆଣି ଖାଇଲାନି ନା କ'ଣ ହଁ ତ ଆଉ ଗୁପଚୁପ ପାଇଁ ମସଲା ପ୍ରସ୍ତୁତ ହେଉଛି ଆଳୁ ତା ସହିତ ସିଝା ମଟର ପିଆଜ କଟାଛି କାଟୁଛି ଗୀତାନି ଆଉ ଭାଉଜ ଭାଉଜ ଏପଟେ ଛାଣୁଛନ୍ତି ଭାଉଜ ଗରମ ହେଇଗଲାଣି ତେଲ ହେଇନି କାହିଁ ଏତେ ଉପରେ ପକେଇଦେଲ ଏଇଟା ଦେଖିବ ଉଠିବନି ଆଉ ହଁ ଇଏ ଗୋଟେ ଚାରି ଆଇଲେ ମୁଖ୍ୟମନ୍ତ୍ରୀ ଇଏ ଜଣେ ମୁଖ୍ୟମନ୍ତ୍ରୀ ଚାଲି ଆଇଲେ ପ୍ରଧାନମନ୍ତ୍ରୀ ବାହାରେ ବସୁଛନ୍ତି ଏଇ ପ୍ରଧାନମନ୍ତ୍ରୀ ତୁ କ୍ୟାବିନେଟ୍ ମନ୍ତ୍ରୀ ଦେ ମୁଁ ତୋର କରିଦେ ମୋର ଉଠା ନା ଏ ଭାଇ ମନା କରୁଛୁ କହୁ ତାକୁ ଉଠାଅ ନା ଦେଖନ୍ତୁ ଇଏ ମୋ ଭାଇ ଇଏ ମୁଖ୍ୟମନ୍ତ୍ରୀ ଟେନସନ୍ ନାହିଁ ମୁଁଟେ ଦେଖାଇ ପଡ଼େ ଦେଖନ୍ତୁ ମୁଁ ହେଉଛି କ'ଣ ଆସିଷ୍ଟାଣ୍ଟ ଚାକର ଏବେ ଗୁପ୍ଚୁ ଖିଆ ଆମର ଚାଲିଛି ଜୋସ୍ନା ହେଉଛି ମୁଖ୍ୟକର୍ତ୍ତା ଗୁପ୍ଚୁର ମୁଖ୍ୟ ହେଉଛି ଜୋସ୍ନା ଗୁପ୍ଚୁ ଖାଇବ ଆମେ ବି ଖାଇବୁ ଆଉ ଏଇ ହେଉଛି ଆମର ଗୁପ୍ଚୁ ଚୁପ୍ ଜୋସ୍ନା ଗୁପ୍ଚୁପ୍ ବନେଇଛି ଲିପୁ ତା ସହଯୋଗ କରୁଛି ଗୀତା ମସଲା ବନେଇଛି ବବି ଖାଲି ବନେଇକି ଖାଉଛି ସମସ୍ତେ ମିଶିକି ଗୁପ୍ଚୁପ୍ ଖିଆ ଚାଲିଛି ଦେଖିବା ଗୀତା ଗୁପ୍ଚୁପ୍ ଖିଆ ଚାଲିଛି ବାପା ପାଇଁ ବନେଇକି ଦେ ଏଠି ଜୋସ୍ନା ବସିଛି ଜଣାପଡ଼ୁନି ମୁହଁ ଲିପୁ ସବୁଠୁ ଭଲ ତା ସଂକ୍ରାନ୍ତି ପାଇଁ ବନା ହେଇଛି ଆଜି ହେଉଛି ସଂକ୍ରାନ୍ତି ସେଥିପାଇଁ ହେଇଛି ଅରୁଆ ଚାଉଳ ବାସୁମତୀ ଚାଉଳର ଭାତ ଅରୁଆ ଭାତ ଇଏ ହେଉଛି ଡାଲମା ଝୁଡ଼ଙ୍ଗ ପଡ଼ିଛି ଜହ୍ନି ଆଳୁ ସବୁ ପଡ଼ିଛି ତା ହେଉଛି ଟମାଟୋ ଖଟା ତା ହେଉଛି ଶାଗ ଭଜା ତାପରେ ଆଳୁ ଚୋଖା ଏବେ ଷ୍ଟାର୍ଟ କରିବା ଖାଇବା 11 ବାଜିଲାଣି ଭୋକ ବି ହେଲାଣି
खाइबा एवं चलते।